ନମ୍ବର ଆନାଲୋଜିର କ୍ୱେଶ୍ଚିନ୍ଟି ହେଲା, ଯେଉଁ ରିଲେସନସିପ୍ ଅନୁଯାୟୀ 12 ସଂଖ୍ୟାଟି 36 ହେଲା, ସେହି ରିଲେସନସିପ୍ ଅନୁଯାୟୀ 16ର କେତେ ହେବ? ତ ଚାଲନ୍ତୁ ପିଲାମାନେ, ଏବେ 12 ଓ 36 ମଧ୍ୟରେ ଥିବା ରିଲେସନସିପ୍କୁ ପ୍ରଥମେ ବାହାର କରିବା। ଏଠାରେ 12ରେ ତିନି ଗୁଣିଲେ ହେଉଛି 36, 12 ତିରି 36। ସେହିପରି ପିଲାମାନେ, 16ରେ ତିନି ଗୁଣିଲେ ହେବ 48, 16 ତିରି 48। କିନ୍ତୁ ପିଲାମାନେ, ଏଇଠି 48 ତ ଆମ ଅପସନ୍ରେ ନାହିଁ, ତେଣୁ ଏଇଟା ମଧ୍ୟ ଆନ୍ସର୍ ହେବ ନାହିଁ। ଏବେ ଚାଲନ୍ତୁ ପିଲାମାନେ, ଆଉ ଗୋଟିଏ ଉପାୟରେ କରିକି ଦେଖିବା। ଏବେ 12 ସଂଖ୍ୟାଟିର ଡିଜିଟ୍ ଦୁଇଟିକୁ ଯୋଗ କରିକି ଦେଖିବା। 12 ସଂଖ୍ୟାଟିର ଡିଜିଟ୍ ଦୁଇଟି ହେଲେ ଏକ ଆଉ ଦୁଇ। ସେ ଏକ ଆଉ ଦୁଇକୁ ଯୋଗ କଲେ ହେବ ଏକ ଯୁକ୍ତ ଦୁଇ ସମାନ ତିନି। ଆଉ ଏହି ତିନିକୁ ସେଇ 12ରେ ଗୁଣିଲେ ହେବ 12 ତିରି 36। ବୁଝିଲେ ପିଲାମାନେ? ସେହିପରି 16 ସଂଖ୍ୟାଟିର ଡିଜିଟ୍ ଦୁଇଟିକୁ ଯୋଗ କଲେ ହେବ ଏକ ଯୁକ୍ତ ଛଅ ସମାନ ସାତ। ଆଉ ଏହି ସାତକୁ ସେଇ 16ରେ ଗୁଣିଲେ ହେବ 16 ସତାଙ୍ଗ 112। ଏବେ ଦେଖ ପିଲାମାନେ, 112 ଆମ ଅପସନ୍ରେ ଅଛି କି ନାହିଁ? ଅଛି। ଅପସନ୍ ବି 112 ହେଲା କରେକ୍ଟ ଆନ୍ସର୍।